ଆମର ସମାଜ ବ୍ୟବସ୍ଥାରେ ଯେତିକି ପର୍ବପର୍ବାଣି ତିଆରି ହେଇଛି ତା ଭିତରେ ହୋଲି ହେଉଛି ଏମିତି ଗୋଟିଏ ଉତ୍ସବ ଯେଉଁଠି ସମାଜର ସବୁ ବର୍ଗର ଲୋକଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିକି ଏକାକାର କରିବା ପାଇଁ ଇଏ ହେଉଛି ସୁଯୋଗ, ଯେଉଁଠି ରାଧାକୃଷ୍ଣଙ୍କର ଅନନ୍ତ ପ୍ରେମକୁ ରଙ୍ଗ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ସେଇଠି ସମାଜର ସବୁ ବର୍ଗର ଲୋକ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିବାର ପରମ୍ପରା ଆମ ଦେଶରେ ଅଛି। ଏ ରଙ୍ଗଠୁ ସମାଜକୁ ଏକାକାର କରିବାର ବୋଧ ହୁଏ ଆଉ କିଛି ବଡ଼ ବିଷୟ କେଉଁ ସଭ୍ୟତାରେ ନାହିଁ ଯେଉଁଟା ଆମ ଭାରତୀୟ ସଭ୍ୟତା ଆଉ ସଂସ୍କୃତିରେ ଅଛି। ଆମର ପ୍ରକୃତିରୁ ମିଳୁଥିବା ଉପାଦାନରୁ ରଙ୍ଗ ତିଆରି କରିକି ପ୍ରାକୃତିକ ରଙ୍ଗକୁ ବ୍ୟବହାର କରିକି ଆମର ଏ ଶାଶ୍ୱତ ଅନନ୍ତ ବିଶ୍ୱାସର ପର୍ବକୁ ପାଳିବାର ଆବଶ୍ୟକତା ରହିଛି। କେମିକାଲ ରଙ୍ଗର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।